ନମସ୍କାର ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ଆମ ବାଡ଼ିରେ ସବୁ ଛତୁ ଫୁଟିଛି। ବାଡ଼ିରେ ନୁହେଁ, କୁଟାପୁଞ୍ଜିରେ, ବାଡ଼ିରେ ଅଛି କୁଟାପୁଞ୍ଜି, ସେ କୁଟାପୁଞ୍ଜିରେ ହିଁ ଫୁଟିଛି। ଦେଖୁଛନ୍ତି କେତେ ବଡ଼ ଛତୁ ଫୁଟିଛି, ଏଠି ବି ହିଁ ଫୁଟିଛି। ଇଏ ସବୁ କଢ଼ ଛତୁ, କଢ଼ରୁ ହିଁ ତାକୁ ନେଇ ଆସିଲେ ଭଲ ଲାଗେ, ଫୁଟିଗଲେ ଭଲ ଲାଗେନି ଏତେ ଖାଇବା ପାଇଁ। ଏଠି ବି ହିଁ ଫୁଟିଛି ଦୁଇଟା। ଏସବୁ କୁଟା ବର୍ଷାରେ ନଷ୍ଟ ହୋଇଯିବାରୁ ଛତୁ ଫୁଟିଛି ସେଥିରେ। ଦେଖିଥିବେ କେମିତି ଛତୁ ଫୁଟିଛି, ଏଠି ବି ଦେଖନ୍ତୁ କେମିତି ଛତୁ ଫୁଟିଛି। କିଛି ଛତୁ ଉପରେ ବର୍ଷା ହୋଇଛି, ସେଇପାଇଁ ଫୁଟି ନଷ୍ଟ ହୋଇଛି, ଟିକେ ଓଦା ହୋଇକି ନଷ୍ଟ ହୋଇଯାଇଛି। ଦେଖୁଥିବେ ଛତୁ କେମିତି ହୋଇଯାଇଛି। ଆହୁରି ଫୁଟିଛି ସେପଟେ, ଦେଖନ୍ତୁ ଏଇ ଏଠି ଗୋଟେ ଆଉ ଗୋଟେ ଛତୁ ପୁରା ନଷ୍ଟ ହୋଇଯାଇଛି। ସେ ଛତୁ ଦେଖନ୍ତୁ ନଷ୍ଟ ହୋଇଯାଇଛି, ଏଇ ଫୁଟିଛି ଏଠି ସବୁ ଛତୁ ଫୁଟିଛି। ବାଡ଼ି ଛତୁ ଖାଇବା ପାଇଁ ଦେଖେଇଥିଲି ତ, ଛତୁ ଆଣିଥିଲି, ସେ ଛତୁ ଧୋଇ ସଫା କରି ଧୋଇକି ରଖିଛି। ଏବେ ତାକୁ ଭାଜିବି, ପ୍ଲେନ୍ ଭାଜିବି, କାହିଁକିନା ରାତିରେ ଛତୁ ଭଜା ହିଁ କରିବି। ଛତୁକୁ ହିଁ ପିଆଜ ଲଙ୍କା ଜିରା ଦେଇ ଭଜାଯିବ, ସେଥିପାଇଁ ପିଆଜ ପକେଇ ନେଲି। ଲଙ୍କା ଶୁଖିଲା ଲଙ୍କା ପକେଇଲି, ଜିରା ପକେଇ ନେଇକି ଛତୁ ପକେଇଦେଲି, ଜିରା ପକେଇ ଦେଇଛି, ଏବେ ଛତୁକୁ ପକେଇଦେବି। ଛତୁରେ ଟିକେ ହଳଦୀ, ଟିକେ ଲୁଣ ପକେଇଦେବି, ଲୁଣ ପକେଇ ଭାଜି ନେବି। କାହିଁକିନା ଛତୁ ଭାଜିବି, ଛତୁ ଭଜା ଖାଇବା ପାଇଁ ବହୁତ ଭଲ ଲାଗେ। ଦେଖ ତ ବାଡ଼ି ଛତୁ ନା, ବହୁତ ଟେଷ୍ଟ ଲାଗେ ଭାଜି ଖାଇଲେ। ଛତୁ ଭାଜି କାହିଁକିନା ମଟର ତରକାରୀ କରାଯାଇଛି ରୁଟିରେ ଖାଇବା ପାଇଁ, ମଟର ତରକାରୀ କରିସାରିଛି, ରୁଟି ବି କରିସାରିଛି। କାହିଁକିନା ଗରମ ଗରମ ଛତୁ ଖାଇବା ପାଇଁ ଭଲ ଲାଗେ, ସେଇପାଇଁ ରୁଟି ବି ଦେଖନ୍ତୁ କରିସାରିଛି। ଗରମ ଗରମ ଛତୁ ଭଜା ଖାଇବା ପାଇଁ ଭଲ ଲାଗେ, ସେଇପାଇଁ ସେସବୁ ଆଗୁଆ କରିସାରିଛି। ଏବେ କେବଳ ଛତୁଟାକୁ ହିଁ ଭାଜିବି, ଦେଖୁଛନ୍ତି ଛତୁ ଦେଖୁଛନ୍ତି ଛତୁରେ କେମିତି ଭଜା ହେଇଗଲାଣି। ଛତୁ ଭଜା ଗୋଟେ ପ୍ଲେଟ୍କୁ ଏସବୁ କାଢ଼ି ନେବି, ଏତେ ସୁନ୍ଦର ଦେଖାଯାଉଛି। ଝିଅ ପାଇଁ ବାଢ଼ିଛି ରୁଟି, ଛତୁ ଭଜା, ମଟର ତରକାରୀ, ସେ ଖାଇନେବ। ଖାଇସାରିଲା ପରେ ଆଉ ସମସ୍ତଙ୍କ ପାଇଁ ବାଢ଼ିବି। ଦେଖନ୍ତୁ ଝିଅ ପାଇଁ ବାଢ଼ିଥିଲି, ଦେଖିଥିଲେ ମାନେ ଦେଖନ୍ତୁ ତାକୁ ଏବେ ଖୁଆଇବି, ରୁଟି ଛତୁ ଭଜା ମଟର ତରକାରୀ ଖୁଆଇବି। ତାର ସେ ମସ୍ତି ଦେଖିଛନ୍ତି କେମିତି ସେ ଖରେ ଖାଇବା ପାଇଁ, ତାକୁ ବହୁତ କଷ୍ଟ, ବହୁତ କଷ୍ଟ ଖାଇବା ପାଇଁ। ଦେଖନ୍ତୁ ଖାଉଛି, ଭଲ ଲାଗୁନାହିଁ, କେମିତି ଲାଗୁଛି। ମଟର ପାଟିରେ ରହିଯାଇଛି, ଛତୁ ଦେଇଦେଇଛ କହୁଛି ସେ। କାଢ଼ି ଦେଉଛି ଛତୁକୁ ପାଟିରେ, ରାଗ ଲାଗୁଛି ତାକୁ ଟିକେ ଟିକେ, ଖାଲି ମଟର ଖାଇବ ବୋଲି କହିଲାରୁ ତା ପାଟିରେ ଟିକେ ମଟର ଦେଲି,
କହୁଛି ମୋବାଇଲ ମୋତେ ଦିଅ, ମୋବାଇଲ ଦେଖିକି ଖାଇଦେବି, ଟିକେ ଫୋନ ଦେବାରୁ ସେ ଖାଉଛି। ଭଲ ଲାଗୁନାହିଁ କହୁଛି, ଫୋନ ଦେଲେ ସେ ଖାଇଦେବି। ତା ଆକ୍ଟିଙ୍ଗ ଦେଖନ୍ତୁ କେମିତି ହେଉଛି, ସେ ଚକା ମାଡ଼ିକି ବସୁନାହିଁ, ବହୁତ ବଦମାସି ତାର ଖାଇଲା ବେଳେ, କେମିତି ହେଉଛି ସେ ଦେଖ। ବାବାଙ୍କୁ ପଚାରୁଛି, ବାବା ମୁଁ ଟିକେ ଫୋନ ଦେଖିବି ନା, ଦେଖିକି ଖାଇଦେବି। ମୋବାଇଲ ଟିକେ ଦେଲାରେ ସିଏ ତାର ବସିକି ଖାଇଦେଉଛି। ଦିଦି ପୁଅ ପାଇଁ ଆଉ ତାଙ୍କ ବାବାଙ୍କ ପାଇଁ ବାଢି ଦେଇଛି ଖାଇବା ପାଇଁ, ସେ ରୁମ୍ରେ ବସିକି ଖାଇବେ, ତା ବାବା ବେଡ୍ରୁମ୍ରେ ହିଁ ଖାଇବେ, କାହିଁକିନା ତାଙ୍କର ଅଣ୍ଟା ଟିକେ ପେନ୍ ବାହାରିଛି, ସେଇପାଇଁ ସେ ତାଙ୍କ ବେଡ୍ରୁମ୍ରେ ବସିକି ଖାଇବେ ବୋଲି କହିବାରେ ପୁଅ ବି ସେଠି ଖାଇବ କହିଲା। ଖାଉଛନ୍ତି ଦେଖ, ଝିଅ ପାଖରେ ଦେଖୁଛି। ଚକା ମାଡ଼ିକି ଆଗେ ବସ, ନା ସେଠି ଖାଇଲା ବେଳେ ଶୋଇଲେ ଦେଖିବିନି। ମିଶୁ ତାହେଲେ ତତେ ଯାତ୍ରା ଦେଖତେ ଭଲ ଲାଗେ କି? ଯାତ୍ରା ଦେଖତେ ଭଲ ଲାଗେ ନା? ଏ ଆଉ ତାକୁ ଖୋଜ ଖାଇବ କି ପଚାର, ବହୁତ ପ୍ରିୟ ଯାତ୍ରା ପ୍ରିୟ ସେ ବହୁତ ବୁଝୁଛୁ ନା। ତୋଲେ ବସ ଫାଇନ୍ କର, ଯାଇ ଦେଉଛି ତାକୁ ଟିକେ ଖୋଇ ଦିଅ ତ ଖାଇବ ଯଦି। ହଁ ଏଇ ଦିନ ଗଲେ ଜାଗା ହେଲେ କରିଦେବା, ବାବାଙ୍କୁ ଟିକେ ଦେଖିଯିବା। କହି ଦେଖ ଖିସ୍ କହୁ ନା ଗୁଡ଼ ଗୁଡ଼ ନାଇଟ୍ କହିଦେ, କହିଦେ ବାବାଙ୍କୁ ଗେଲ କରି କହିଦେ, ଗେଲ କରିକି କହିଦେ। ହଁ ଆଉ ଥରେ ଗେଲ କରିଦେ, ଗେଲ କରି ଭାଇକି ଭାଇକି ଭାଇ ଭାଇ କରିନୁ, ଭାଇ କରିଦେ ଆମେ ଯିବା।